ଦର୍ଶକ ବନ୍ଧୁ, ପରିବେଶ ବିଜ୍ଞାନୀମାନଙ୍କ କହିବା ଅନୁଯାୟୀ ବର୍ଷକୁ ପ୍ରାୟ 8ରୁ 12 ମିଲିୟନ ଟନ୍ର ପ୍ଲାଷ୍ଟିକ୍ ମହାସାଗରକୁ ଯାଇଥାଏ ଏବଂ ଏହି ପ୍ଲାଷ୍ଟିକ୍ ଶହ ଶହ ବର୍ଷ ପରେ ମାଇକ୍ରୋପ୍ଲାଷ୍ଟିକ୍ରେ ପରିଣତ ହୁଏ ବା କ୍ଷୁଦ୍ର କଣିକାରେ ପରିଣତ ହୁଏ। ଏବଂ ଏଇ ଯେଉଁ ପ୍ଲାଷ୍ଟିକ୍ କଣିକାକୁ ଯେତେବେଳେ ମାଛମାନେ ଖାଆନ୍ତି ଏବଂ ଖାଦ୍ୟ ଶୃଙ୍ଖଳ ମାଧ୍ୟମରେ ଆମେ ଯେତେବେଳେ ସେ ମାଛକୁ ଖାଉ, ଆମକୁ କ୍ୟାନ୍ସର ଭଳି ମାରାତ୍ମକ ରୋଗ ହେବାର ଆଶଙ୍କା ରହିଛି। ତ ଆପଣମାନଙ୍କୁ ନିବେଦନ, ଆପଣଙ୍କ ପ୍ଲାଷ୍ଟିକ୍ ଅଳିଆକୁ ନଦୀ, ନାଳ କିମ୍ବା ସମୁଦ୍ରରେ ପକାନ୍ତୁ ନାହିଁ ଏବଂ ଏହାଦ୍ୱାରା ଆମ ସାମୁଦ୍ରିକ ପରିବେଶ ପ୍ରଦୂଷିତ ହେଉଛି। ଜଳଚର ଜୀବ, ସାମୁଦ୍ରିକ ପକ୍ଷୀ ସମସ୍ତେ ପ୍ରଭାବିତ ହେଇ ମୃତ୍ୟୁବରଣ କରୁଛନ୍ତି।